ଆପଣ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଅନଲାଇନ୍ କିଛି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, କିନ୍ତୁ ପ୍ରୋବ୍ଲେମ୍ କ'ଣ ଆସୁଛି ନା କେମିତି ଆଉ କେଉଁଠୁ ଆରମ୍ଭ କରିବି। ମାର୍କେଟରେ ଏତେ ସାରା ଅପସନ୍ ଯେ ମୁଣ୍ଡ ଖରାପ ହେଇଯାଉଛି ଭାବିଲା ବେଳକୁ, ଏବଂ ଶେଷରେ କିଛି ଆରମ୍ଭ କରିପାରୁନାହାନ୍ତି। ଆପଣ କାହାକୁ ବି ପଚାରନ୍ତୁ, ଆପଣ ଫ୍ରେଣ୍ଡ ସର୍କଲ୍ ହେଲା, ରିଲେଟିଭ୍ ହେଲେ କି ଅନ୍ୟ କେହି ଚିହ୍ନା ଜଣା ଥିବେ, ଆପଣଙ୍କୁ ଗୋଟେ ଲମ୍ବା ଚିଠା ମିଳିଯିବ। ଆପଣଙ୍କୁ ସମସ୍ତେ କହିବେ ଏହାକୁ ଆରମ୍ଭ କରନ୍ତୁ, ଏ ବିଜନେସ୍ ଷ୍ଟାର୍ଟ କରନ୍ତୁ, ଏ ବି ବିଜନେସ୍ ଷ୍ଟାର୍ଟ କରନ୍ତୁ। ଏମିତି ଭାବି ଭାବି ଆପଣ ଶେଷକୁ କନଫ୍ୟୁଜ୍ ହେଇଯିବେ। ତେଣୁ ଆଜିକା ଡେଟ୍ରେ ସବୁଠାରୁ ପ୍ରୋବ୍ଲେମ୍ ହେଇଛି ଅପସନ୍ର କମ୍ ନାହିଁ। ଅପସନ୍ ବହୁତ ଅଛି, କିନ୍ତୁ ଅପସନ୍ ଓଭରଲୋଡ଼। କିଏ କହୁଛି ନେଟୱାର୍କ ମାର୍କେଟିଂ କରିବାକୁ, କିଏ କହୁଛି ଆଫିଲିଏଟ୍ ମାର୍କେଟିଂ କରିବାକୁ, କିଏ କହୁଛି ଆଉ ଗୋଟେ ଜିନିଷ କେମିତି କରିବାକୁ। ଏମିତି ସମସ୍ତେ କେତେ ପ୍ରକାର କଥା କହିବେ, ଏମିତି ବହୁତ କିଛି କରିବାକୁ କହିବେ। ଆପଣ ସବୁ ଜାଗାରେ ୱେବିନାର ବି ଆଟେଣ୍ଡ କରୁଛନ୍ତି, ୟୁଟ୍ୟୁବରେ ଭିଡ଼ିଓ ମଧ୍ୟ ଦେଖୁଛନ୍ତି, ବହୁତ ସାରା କଣ୍ଟେଣ୍ଟ ବି ଓଭରଲୁକ୍ କରୁଛନ୍ତି, କିନ୍ତୁ ରେଜଲ୍ଟ କ'ଣ ହେଉଛି ନା କନଫ୍ୟୁଜନ୍, ଓଭର ଥିଙ୍କିଂ, ଆକ୍ସନ୍ ଜିରୋ। ରାଇଟ୍ ନା? ଏହି ସବୁଠାରୁ ବଡ଼ ପ୍ରୋବ୍ଲେମ୍। ଯଦି ଆପଣ ମୋର ଏହି କଥାରେ ଏକମତ, ତାହେଲେ କମେଣ୍ଟରେ କିଛି ନିଶ୍ଚିତ ଲେଖିବେ। ଦେଖନ୍ତୁ, ଆଜିକା ଟାଇମ୍ରେ ଗୋଟେ ବେମାରୀ ଚାଲିଛି, ତାହା ହେଉଛି କ'ଣ? ସାଇନି ଅବଜେକ୍ଟ ସିଣ୍ଡ୍ରୋମ୍। ଇଏ କ'ଣ ବେମାରୀ? ଏ ବେମାରୀ ହେଉଛି ଯେ ଆପଣ ଭାବୁଛନ୍ତି ଚାଲ ଏହାକୁ ଟିକେ ଟ୍ରାଏ କରି ଦେଖିବା, ଚାଲ ତାକୁ ବି ଟିକେ ଟ୍ରାଏ କରି ଦେଖିବା, ଆଉ ଏଇ ଚକ୍କରରେ ଆପଣ କିଛି ବି କରିପାରୁନାହାନ୍ତି। ତେଣୁ ଏହାର ସଲ୍ୟୁସନ୍ କ'ଣ ହେବ? ସଲ୍ୟୁସନ୍ ଏହି ଯେ ଆପଣ ଗୋଟେ ସିଷ୍ଟମ୍କୁ ଚୁଜ୍ କରନ୍ତୁ, ଓନ୍ଲି ୱାନ୍ ସିଷ୍ଟମ୍। ସେଥିରେ ଆପଣ ଫୋକସ୍ କରନ୍ତୁ। ଆପଣ ଷ୍ଟୁଡେଣ୍ଟ ହୁଅନ୍ତୁ, ହାଉସ୍ୱାଇଫ୍ ହୁଅନ୍ତୁ, କିମ୍ବା ଯେକୌଣସି ଜବ୍ ପର୍ସନ୍ ହୁଅନ୍ତୁ, ସେଥିରେ କିଛି ଫରକ ନାହିଁ। ସକ୍ସେସ୍ ସେମାନଙ୍କୁ ମିଳିବ ଯେ ଗୋଟେ ସିଷ୍ଟମ୍କୁ ଧରି କାମ କରିବେ। ରାଇଟ୍ ନା? ଯଦି ଆମେ ଦେଖିବା ସବୁ ବିଜନେସ୍ର ଗୋଟେ ସାଇକେଲ୍ ଥାଏ। ଯଦି ଆପଣ ଭାବିବେ ମୁଁ କିଛି ବିଜନେସ୍ ଷ୍ଟାର୍ଟ କରିବି, କ'ଣ ବିଜନେସ୍ କରିବି, ତା'ର ଗୋଟେ ଆଇଡ଼ିଆ ଆସିବ, ତା ଉପରେ ରିସର୍ଚ୍ଚ ବି କରିବେ। ବିଜନେସ୍ କରିବାକୁ ଗଲେ ଅଫର୍ ବି ଦେବେ, ପ୍ରଡ଼କ୍ଟ ବି ଦରକାର, ସର୍ଭିସ୍ ବି ଦେବେ, ତାପରେ ମାର୍କେଟିଂ ବି କରିବାକୁ ପଡ଼ିବ, ଡେଲିଭରି ବି ଅଛି, ତାପରେ ଯାଇ ସେଲ୍, ସପୋର୍ଟ ବି ଦରକାର। ମେନ୍ ଥିଙ୍ଗ ଆପଣ ଟିକେ ଧ୍ୟାନ ଦେଇ ଶୁଣନ୍ତୁ, ଏସବୁରେ ପଇସା ଦରକାର, କିନ୍ତୁ ପଇସା ଆସିବ କେଉଁଠୁ? ସେଲ୍ସରୁ। ହଁ ନା? ଏ ପୁରା ପ୍ରୋସେସ୍ ପାଇଁ ବହୁତ ସମୟ ଦରକାର, ଆଉ ବହୁତ ଜଣଙ୍କର ପେସେନ୍ସ ଏଇଠାରେ ହିଁ ଶେଷ ହୋଇଯାଏ। କିଛି ବିଜନେସ୍ ଷ୍ଟାର୍ଟ କରନ୍ତି, କିଛି ଅର୍ଣ୍ଣିଂ କରିପାରନ୍ତି ନାହିଁ, ଶେଷରେ ବିଜନେସ୍ ଛାଡ଼ି ଦିଅନ୍ତି। ଏଇ କ୍ଷେତ୍ରରେ ଆପଣଙ୍କୁ କ'ଣ କରିବା ଦରକାର? ଭାବନ୍ତୁ, ଆପଣଙ୍କୁ ଗୋଟେ ବନାବିନା ସିଷ୍ଟମ୍, ରେଡ଼ିମେଡ଼୍ ସିଷ୍ଟମ୍ ଯଦି ମିଳିଯାଏ, ଆଉ ଆପଣ ଭାବିବେ ଷ୍ଟାର୍ଟ କରିବାକୁ, ଯେଉଁଥିରେ ପ୍ରଡ଼କ୍ଟ ରେଡ଼ି, ସିଷ୍ଟମ୍ ବି ରେଡ଼ି, ସବୁକିଛି ରେଡ଼ି, ପୁରା ସିଷ୍ଟମ୍ ବନା ହେଇକି ଅଛି। ଆଉ ଆପଣ କ'ଣ କରିବେ ନା ସେଇ ସିଷ୍ଟମ୍ର ପାର୍ଟ ହେବେ, ମାନେ ଜଏନ୍ କରିବେ, ଆଉ ସିଧା ଅର୍ଣ୍ଣିଂ ଷ୍ଟେଜ୍ରେ ଫୋକସ୍ କରିବେ, ସିଧା ଅର୍ଣ୍ଣିଂ ବି କରିବେ। ସେ ସିଷ୍ଟମ୍କୁ କ'ଣ କହିବା ନା ସ୍ମାର୍ଟ ସିଷ୍ଟମ୍, ସ୍ମାର୍ଟ ୱାର୍କ। ଆଜିକା ଦିନରେ ଇନକମ୍ ସୋର୍ସ ଏନଫ୍ ନାହିଁ। ଆପଣ ଜବ୍ କରୁଛନ୍ତି, ଘରର ଖର୍ଚ୍ଚ ବହୁତ ଅଧିକ, ଇନକମ୍ ବି ସେଇ ହିସାବରେ ହେଉନାହିଁ, ଖର୍ଚ୍ଚ ବି ବଢ଼ି ଯାଉଛି, ଜବ୍ର ସିକ୍ୟୁରିଟି ବି କମ୍, ଠିକ୍ ନାହିଁ କେଉଁ ମୁହୂର୍ତ୍ତରେ ବି ଜବ୍ ଚାଲିଯାଇପାରେ। ତେଣୁ ସେଥିପାଇଁ ମଲ୍ଟିପୁଲ୍ ଇନକମ୍ ସୋର୍ସ ଦରକାର। ଅନଲାଇନ୍ ସିଷ୍ଟମ୍ ଯାହା ଘରେ ରହି କାମ କରିହେବ। ସବୁଠୁ ଭଲ କଥା ହେଲା ଘରେ ରହି ଇନକମ୍ କରିବା ସବୁଠାରୁ ସେଫ୍। ଘରେ ରହି ସିଷ୍ଟମ୍ ବିଲ୍ଡ କରିହେବ, ଆଉ ଆପଣଙ୍କର ସ୍କିଲ୍ସ ବି ଡେଭଲପମେଣ୍ଟ ହେବ। ସତରେ ଆପଣଙ୍କୁ କ୍ଲାରିଟି ଦରକାର, ଆଉ ର୍ୟାଣ୍ଡମଲି କୌଣସି କାମକୁ ବନ୍ଦ କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଠିକ୍ ସିଷ୍ଟମ୍ ଚୁଜ୍ କରନ୍ତୁ, କାମ ଆରମ୍ଭ କରନ୍ତୁ। ଯଦି ଆପଣ ଜେନ୍ୟୁନଲି ଇଣ୍ଟରେଷ୍ଟେଡ୍ ଅଛନ୍ତି ବୁଝିବାକୁ ସିଷ୍ଟମ୍ କ'ଣ ଆଉ କେମିତି କାମ କରୁଛି, ତାହେଲେ ଆପଣ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କୁ ଦେବି ଫ୍ରି ଟ୍ରେନିଂର ଲିଙ୍କ୍, ବିଲକୁଲ ଫ୍ରି, କୌଣସି ପ୍ରକାର ଚାର୍ଜେସ୍ ନାହିଁ। ଆପଣ ସେଇ ଟ୍ରେନିଂକୁ ଦେଖନ୍ତୁ ଆଉ ଭଲକି ବୁଝନ୍ତୁ। ଯଦି ବୁଝିପାରୁଛନ୍ତି ତାହେଲେ ଆରମ୍ଭ କରନ୍ତୁ, ଯଦି ବୁଝିପାରୁନାହାନ୍ତି ତାହେଲେ ଛାଡ଼ି ଦିଅନ୍ତୁ। କୌଣସି ପ୍ରକାର ଫୋର୍ସ ନାହିଁ, କୌଣସି ପ୍ରକାର ପ୍ରେସର୍ ନାହିଁ। ରାଇଟ୍? ତେଣୁ ଯଦି ଆପଣ ଜେନ୍ୟୁନ୍ ଇଣ୍ଟରେଷ୍ଟେଡ୍ ତାହେଲେ ଫୋନ୍ ଉଠାନ୍ତୁ ଆଉ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ର ଲିଙ୍କ୍ ପ୍ରୋଭାଇଡ଼ କରିବି। ଆପଣ ସେଇ ହ୍ୱାଟ୍ସଆପ୍ ୱେବିନାରକୁ ଦେଖନ୍ତୁ, ଠିକ୍ରେ ବୁଝନ୍ତୁ, ତାପରେ ଡିସିସନ୍ ନିଅନ୍ତୁ। ଆଉ ମୋର ଏହି ଚ୍ୟାନେଲ୍କୁ ଲାଇକ୍, ସେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।